ষাৰ প্ৰচাৰ মাট্না চাহিত্য সংসদৰ উদ্যম প্ৰশংসনীয় মাটি লগ্না যোগ দিনে ভাষা বিশ্ব দৰবাৰ পৰিচিত হৈ পাৰিব বুলি পুৰীত আয়োজিত মাটি লগ্নাৰ শীতকালীন সাহিত্য সমাৰোহৰে অতিথি মানে মতব্যক্ত কৰি ଓଡ଼ିଶା ପ୍ରାପ୍ତ ବିବରଣୀରୁ ପ୍ରକାଶ ଯେ ଓଡ଼ିଶାର ଅନ୍ୟତମ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ମାଟିଲନା ସାହିତ୍ୟ ସଂସଦ ଆଜି ପୁରୀ ଜିଲ୍ଲା ସଂସ୍କୃତି ଭବନ ପରିସରରେ ରାଜ୍ୟସ୍ତରୀୟ ଶୀତକାଳୀନ ସାରସ୍ୱତ ସମାରୋହ ମହାଆଡ଼ମ୍ବର ସହିତ ଆୟୋଜନ କରିଥିଲା ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି କିଶୋର ଚନ୍ଦ୍ର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର କୈଳାଶ ଚନ୍ଦ୍ର ଟିକାଏତରାୟ ଉଦ୍ଘାଟକ ଭାବରେ ଏବଂ ନଗର ଉନ୍ନୟନ ବିଭାଗ ପୂର୍ବତନ ନିର୍ଦ୍ଦେଶକ ମୀନକେତନ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ସେହିପରି ଶିଶୁ ସାହିତ୍ୟ ବୀରେନ୍ଦ୍ର ମହାନ୍ତି ଏବଂ ସ୍ବାଧାନନ୍ଦ ଏବଂ ଦେବଗଡ଼ ଜିଲ୍ଲା କଂସର ମହାବିଦ୍ୟାଳୟର ଅଧ୍ୟକ୍ଷା ବିନିତା ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ତଥା ଉତ୍ତର ପୂର୍ବାଞ୍ଚଳର ପୂର୍ବତନ ନିର୍ଦ୍ଦେଶକ ମାନସ ରଞ୍ଜନ ମହାପାତ୍ର ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ ସାଧାରଣ ସମ୍ପାଦକ ଶୁଭ୍ରାଂଶୁ ଶେଖର ପାଢୀ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ସ୍ଵର୍ଣ୍ଣକାନ୍ତି ପତି अन्य सम्पादक जयन्त महालिक कार्यकारी सभापति गोदावरी दास মুখ্য উপদেষ্টা নূৰাবতী চাহু উপদেষ্টা নৰসিংহ প্ৰসাদ নায়ক প্ৰমুখ মঞ্চাসীন হৈ বক্তব্য প্ৰদান কৰিলে ৰশ্মি ৰঞ্জন স্বাগত ভাষণ সুদ্ৰমা পণ্ডা অতিথি পৰিচয় প্ৰদান কৰিভাষন্দ্ৰ তাৰিণী ধন্যবাদ অৰ্পণ কৰিলে কাৰ্যক্ৰম প্ৰাৰম্ভেৰে চন্দনা মঞ্জুৰী ত্ৰিপাঠী স্বাগত সংগীত গান কৰিলে পণ্ডিত গোলকবিহাৰী শতপথী বেদধ্বনি উচ্চাৰণ কৰিলে এই অৱসৰৰে মাটি লক্ষ্না সাহিত্য সংসদৰ পক্ষ কবি কবয়িত্ৰী অৰ্ধ শতা কবি কবয়িত্ৰী কবিতা পাঠ কৰিলে পুৰীৰু কামেৰাম্যান দিব্যৰঞ্জন বিসই সুজিত মাহপাত্ৰিপোৰ্ট